ହେଉଛି କାର୍ତ୍ତିକ ମାସ ପାଇଁ ଗୌରୀ ଭାବିଲା ଆଜି ସକାଳୁ ସକାଳୁ ଗୋଟେ ଏମିତି ଜାଗା ଯିବ ଯେଉଁଠିକି ବହୁତ ଧର୍ମ ହବ ମା ବିରଜା ଆଉ ସେଇ ମା ବିରଜାଙ୍କ କ୍ଷେତ୍ରରେ ଆସିକି ଗୌରୀ ପହଞ୍ଚି ଯାଇଛି ଆଉ ନାନି ଏଇ ଯେଉଁ ତମେ ଏମିତି ଗୋଡ଼ରୁ ମୁଣ୍ଡ ଯାଏ ସଜ ହେଇଛ ସିନ୍ଦୁରର ପ୍ୟାଟର୍ନ ପୁରା ଅଲଗା ଅଛି କ'ଣ ପାଇଁ ଭାଇଙ୍କି ଟିକେ ଭାଇ ଟିକେ ଅଧିକ ଭଲ ପାଆନ୍ତି ତ ସେଇଥିପାଇଁ ତାକୁ ଦେଖେଇବା ପାଇଁ କେମିତି ସିନ୍ଦୁର ଲଗେଇବାକୁ ଭାଇ ମୋ ଭାଇକୁ ଦେଖେଇବାକୁ ସିନ୍ଦୁର ଲଗଉଛ ଭାଇ ଗୋଲାପ ଫୁଲ ଦେଇଥିଲେ ତ ଗୋଲାପ ଫୁଲ ପପି ଫପି ଦେଇଥିଲେ ପପି ଦେ ତୁ ଆଜି ଗୌରୀକୁ ମାଙ୍କ ପାଦ ଦେଖାଇଛି କାଶିବାସ ଦିନାସ୍ତମେ ଦିନମେକ ପୁରୁଷୋତ୍ତମେ ତତ୍ଫଙ୍ଗ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ ଗୌରୀ ବା ରହିଲା ସେଥିରେ ଆଉ ମାନେ ମାନେ ଗୌରୀ ପାଦ ଦେଖିବନି କିଏ ଦେଖିବ ପ୍ରତି ଶନିବାର ରାତି 8:30 ଓ ବୁଧବାର ଅପରାହ୍ନ 4:30 କୋ-ପ୍ରେଜେଣ୍ଟେଡ୍ ବାଇ ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ ଟେଷ୍ଟ ପେପର୍ସ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।